ଶକୁନି ଏବଂ କୃଷ୍ଣ ଦୁଇ ଜଣଙ୍କ ମସ୍ତିଷ୍କରେ ସମାନ ଜ୍ଞାନ ଭରି ରହିଥିଲା। ଭଗବାନଙ୍କ ପାଖରେ ଯେମିତି ଜ୍ଞାନ, ବୁଦ୍ଧି, ବିବେକ, ଚାଲାକ, ଚତୁର, ସେମିତି ଶକୁନି ପାଖରେ ମଧ୍ୟ ଥିଲା। ଭଗବାନ ଶକୁନିକୁ ନିଜ ସହିତ ତୁଳନା କରିଛନ୍ତି। ଯେତେବେଳେ ଭଗବାନ ଶକୁନି ସହିତ ପଶା ଖେଳୁଥିଲେ ଅଗ୍ନି ସ୍ନାନ ପାଇଁ, ସେତେବେଳେ ନିଜେ ଭଗବାନ କୃଷ୍ଣ କହିଛନ୍ତି କି ଶକୁନି, ତୁମେ ଯଦି ଏହି ଜ୍ଞାନକୁ ଭଲ କର୍ମରେ ଲଗେଇଥାନ୍ତ, ଶୋଷିତ ପୀଡ଼ିତ ଲୋକଙ୍କ ପାଇଁ ଯଦି ଏହି ବୁଦ୍ଧି ଜ୍ଞାନ ଲଗେଇ ସେମାନଙ୍କର ଉପକାର କରିଥାନ୍ତ, ଆଜି ତୁମେ ଭଗବାନ ହେଇଯାଇଥାନ୍ତ। କିନ୍ତୁ ତୁମେ ସେ କର୍ମ ନ କରି ଅଧର୍ମ ପକ୍ଷରେ ଚାଲିଯାଉଛ, ଯାହା ପାଇଁ ତୁମର କର୍ମର ଫଳ ବିଫଳ ହେବାକୁ ପଡ଼ୁଛି। ଶକୁନି ସେଇଠି ପୁଣି ଥରେ କହିଥିଲେ କି ଭଗବାନ କୃଷ୍ଣ ବୋଲି ଜାଣିପାରିଥିଲେ ସେଇଠି ଶକୁନି ଏବଂ କହିଥିଲେ କୃଷ୍ଣଙ୍କୁ, କରି କରାଉଥାଏ ମୁହିଁ ମୋ ବିନୁ ଆନ ଗତି ନାହିଁ, ତୁ ଯେବେ କଥା କହୁ ଏଇ ମୋ ଦୋଷ ପାଇଁ କିଏ ଦାୟୀ। ସର୍ବଘଟେ ନାରାୟଣ ଅନାଦି ପରମ କାରଣ। ସର୍ବଘଟରେ ତ ତୁ ଅଛୁ, ସମସ୍ତଙ୍କ ହୃଦୟରେ ବାସ କରିଛୁ। ତୁ କହୁଛୁ ଆରେ ବାବୁ ଏଇ ଜିନିଷଟା କର, ସେଇ ଜିନିଷଟା କର। ତୁ ମୋ ହୃଦୟରେ ଥାଇ କହୁଛୁ, ପ୍ରେରଣା ଦେଉଛୁ, ମୁଁ ସେ କର୍ମ କରୁଛି, ପୁଣି ମୋତେ କହୁଛୁ ତୁ ଦୋଷ କରୁଛୁ। ତୁ ନିଜେ କହ କାହ୍ନା କି ମୁଁ କେଉଁ ଦୋଷ କଲି? ତୁ ତ ମୋ ମସ୍ତିଷ୍କରେ ଥାଇ, ମୋ ମାଇଣ୍ଡରେ ଥାଇ, ମୋ ହାର୍ଟରେ ଥାଇ, ଟୋଟାଲ ବଡ଼ିରେ ଥାଇ ମୋତେ କହୁଛୁ ଏ ଶକୁନି ତୁ ଏଇଆ କର, ସେୟା କର, ସେମିତି କଲେ ଏ ଯୁଗ ଯାଇ ନୂତନ ଯୁଗ ସୃଷ୍ଟି ହେବ, ଅଧର୍ମୀମାନେ ନାଶ ହୋଇ ଧର୍ମର ସ୍ଥାପନା ହେବ। ତୁ ତ ନିଜେ କରୁଛୁ, ପୁଣି କାହିଁ ମୋତେ ଦୋଷ ଦେଉଛୁ? ଏହି କଥା ମଧ୍ୟ କହିଥିଲେ ଭଗବାନ କୃଷ୍ଣଙ୍କୁ ଶକୁନି। ସେହି କଥାକୁ ଶୁଣି ଖୁସି ହେଇଯାଇଥିଲେ କି ପ୍ରକୃତରେ ଅସଲ ଜ୍ଞାନ ଶକୁନି ପାଖରେ ଭରି ରହିଛି। ଯେଉଁ କାର୍ଯ୍ୟ ଭଗବାନ କରୁଛନ୍ତି ସେହି କାର୍ଯ୍ୟ ମଧ୍ୟ ଶକୁନି ଅଧା ଭାଗ କରୁଛନ୍ତି। କାରଣ ଶକୁନି ଯଦି ଖୋଳ ଜୁଟଉଛନ୍ତି ତ ଭଗବାନ ଯୁଦ୍ଧର ପ୍ରେରଣା ଦେଉଛନ୍ତି ଅର୍ଜୁନକୁ। ଯୁଦ୍ଧ ହେଲେ ହିଁ ପାପୀଙ୍କର ବିନାଶ ହେବ ଏବଂ ପାପୀଙ୍କର ବିନାଶ ହେଲେ ହିଁ ନୂଆ ଯୁଗ ସ୍ଥାପନା ହେବ, ନୂଆ ଯୁଗ ସ୍ଥାପନା ହେଲେ ହିଁ ଧର୍ମର ବିଜୟ ହେବ। ଏହା ଥିଲା ଶକୁନି ଓ କୃଷ୍ଣଙ୍କ ଭିତରେ କଥା। ତ ମୋ ଭିଡ଼ିଓଟିକୁ ଯଦି ପସନ୍ଦ ଲାଗୁଛି ଲାଇକ୍ କରନ୍ତୁ। ମୋର ଗାଁ ଗାଉଁଲି ଜଙ୍ଗଲୀ କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଘଣ୍ଟିଟିକୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖି ଉପଭୋଗ କରିପାରିବେ। ସୋ ଆଗାମୀ ଭିଡ଼ିଓରେ ଦେଖା ହେବା। ରହୁଛି।